ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଓଡ଼ିଆ ଫିଚର ଫିଲ୍ମ ଗଡ୍ସ ଓନ୍ ପିପୁଲର ଇଂରାଜୀ ଭାଷାରେ ଡବିଂ ହେଉଛି। ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ ଏହି ପୁରା ଫିଲ୍ମର ଭଏସ୍ ଦେଇଛନ୍ତି। ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଇନାହାନ୍ତି। ପୁରୀରେ ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଫିଲ୍ମର ଲୋକାର୍ପଣ କରିଛନ୍ତି। ପୂର୍ବରୁ ଏହି ଫିଲ୍ମ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଚାଲିଥିଲା। ଫିଲ୍ମଟି ମହାପ୍ରଭୁ ଜଗନ୍ନାଥଙ୍କ ନବ କଳେବର ଉପରେ ତିଆରି ହୋଇଛି। ଅକ୍ଷୟ ପରିଜାଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା। ଜଗନ୍ନାଥଙ୍କ କୃପାରୁ ଅମିତାଭ ବଚ୍ଚନ ହଁ କହିଲେ ଭଏସ୍ ଓଭର ଦେବାକୁ। ସେ ନିଜେ ବସିକିରି ଚାରି ଦିନ ଭଏସ୍ ଓଭର ଦେଲେ, ସେ ନେରେସନରେ ଏଇଟା ହେଇଛି। ଆଉ ଏଇଟା ମୋର ଦେନ୍ ଯେମିତି ଗୋଟେ ଓଡ଼ିଆ ଲାଗି ଜଗନ୍ନାଥ, ଓଡ଼ିଆ ଲାଗି ଜଗନ୍ନାଥ କିଏ ଖାଲି ଭଗବାନ ନୁହନ୍ତି, ତାଙ୍କର ଗୋଟେ ଆନ୍ତରିକ ସମ୍ବନ୍ଧ ଥାଏ ଜଗନ୍ନାଥଙ୍କ ସାଙ୍ଗରେ, ସେଇଟା